ମୁଁ ଧରି ଥଣ୍ଡା ହେଲେ ଗରମ ଆଉ ଗୋଟେ କପ୍ ଦେଇଦେବେ ପାଣି ଅଛି ପାଣି ଅଛି ପାଣି ଅଛି ଭାଇ ମାନେ କହିଥିଲେ ଆମେ ତଳୁ ଖାଇଲ ନାଇଁ ନାଇଁ ମୁଁ କଫି ଚା ଯଦି ପିଏନି ବଟ୍ ଭାଇ ଯେତେ ଭଲ ପାଇବାର ଦଉଛନ୍ତି ତାଙ୍କୁ ମନା କ'ଣ କରିବ ସେ ଭଲ ପାଇବା ଥାଉ ମୁଁ ଆସିନି ଯେତେବେଳେ ସେଥର କଫି ନେଇକି ଯିବି ରହିଲା ତମ ଉପରେ ପୁରା ରହିଲା କାହିଁକି ଏଇଟା କହୁଥିଲି ହଉ ଏଇଟାକୁ ଗୋଟେ କାମ କରିବେ ଖରାରେ ଯଦି କେତେବେଳେ ଦେଖିଲେ ଖରାରେ ଦେଖିଲେ କି ଗୋଟେ ଅସହାୟ ଲୋକ ପାଣି କ'ଣ ଦେଇଦେବେ ଥଣ୍ଡା ପାଣି ହେଲା ଏଇଟା ସେଇ କାମରେ ଲଗେଇବେ ଆସିଲେ ପାଣି ଅଛି କହିବା କଥା କି ମାନେ ଯଦି ମୁଁ ଯେତେ ଥର ଆସିବେ ଆପଣଙ୍କୁ ଆସିବେ ଆପଣମାନେ ନିଜ ଯତ୍ନ ବି ନେଉଥିବେ ଆଉ ମୋଟାମୋଟି କଥା କହିବେ କ'ଣ ଯଦି ମୋ ଆସିଲେ